କୃଷ୍ଣସାର ପାଞ୍ଚ ଦଶନ୍ଧି ଧରି ଗଞ୍ଜାମ ଜିଲ୍ଲାରେ ମୁକ୍ତ ଅବାଧରେ ବିଚରଣ କରୁଥିବା ଏହି ବିଶ୍ୱ ବିରଳ ବନ୍ୟପ୍ରାଣୀଙ୍କ ଆଶାତୀତ ଅଭିବୃଦ୍ଧି ହୋଇଛି। ଏମାନଙ୍କ ପ୍ରତି ସ୍ଥାନୀୟ ଅଞ୍ଚଳବାସୀଙ୍କ ବିଶ୍ୱାସ, ବନ ବିଭାଗର କର୍ତ୍ତବ୍ୟନିଷ୍ଠତା ଏବଂ ବ୍ୟାପକ ସଚେତନତା ଯୋଗୁଁ ଚଳିତ ବର୍ଷର କୃଷ୍ଣସାର ମୃଗ ଗଣନା ରିପୋର୍ଟ ଅନୁସାରେ ଗଞ୍ଜାମ ଜିଲ୍ଲାରେ ଏମାନଙ୍କ ସଂଖ୍ୟା ଏବେ 7358ରେ ପହଞ୍ଚିଛି। କ'ଣ ରହିଛି ଏମାନଙ୍କ ଜୀବନଶୈଳୀ ଓ ଆବାସସ୍ଥଳୀ ଗଞ୍ଜାମର ଗୌରବ ପାଲଟିଥିବା ଏହି କୃଷ୍ଣସାର ମୃଗଙ୍କୁ ନେଇ ଆମର ଗ୍ରାଉଣ୍ଡ ଜିରୋ ରିପୋର୍ଟ ଆସନ୍ତୁ ଦେଖିବା। ରାଜ୍ୟ କିମ୍ବା ଦେଶର ନୁହେଁ, ସମଗ୍ର ବିଶ୍ୱର ବିରଳ ପ୍ରାଣୀ କୁହାଯାଉଥିବା କୃଷ୍ଣସାର ମୃଗ ଏବେ ଗଞ୍ଜାମର ଗୌରବ ପାଲଟିଛି। ମୁକ୍ତ ଏବଂ ଅବାଧରେ ବିଚରଣ କରୁଥିବା ଏହି କୃଷ୍ଣସାର ମୃଗଙ୍କ ସଂଖ୍ୟା ବର୍ତ୍ତମାନ ସ୍ଥିତିରେ ଆଶାତୀତ ଭାବରେ ବୃଦ୍ଧି ପାଇଛି। ତେବେ ଏମାନଙ୍କ ସଂଖ୍ୟା ବୃଦ୍ଧି ପାଇବାର କାରଣ କ'ଣ, ଏମାନଙ୍କର ଜୀବନଶୈଳୀ କ'ଣ ରହିଛି, ତାକୁ ନେଇ ମୁଁ ରତ୍ନାକର ରିପୋର୍ଟର ସ୍ପେଶାଲରେ ଏହି ପ୍ରସଙ୍ଗ ନେଇ ଆସିଛି। ଦଳ ଦଳ ହୋଇ ମୁକ୍ତ ଏବଂ ଅବାଧରେ ବିଚରଣ କରୁଛନ୍ତି କୃଷ୍ଣସାର ମୃଗ। ପାଖ ପଡ଼ିଆରୁ ଆରମ୍ଭ କରି ଗାଁ ଏବଂ ରାସ୍ତା କଡ଼ରେ ଘୁରି ବୁଲୁଛନ୍ତି ଏ ବିରଳ ବନ୍ୟପ୍ରାଣୀ। କେଉଁଠି ଯୋଡ଼ି ହୋଇ ଲଢ଼େଇ କରୁଛନ୍ତି ତ ଆଉ କେଉଁଠି କୁଦା ମାରି ଦୌଡ଼ୁଛନ୍ତି, କିଏ ଘାସ ଚରୁଛି ତ ଆଉ କିଏ ନିର୍ଭରେ ଥକା ମାରୁଛି। ଇଏ ହେଉଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଦକ୍ଷିଣ ଘୁମୁସର ବନଖଣ୍ଡ ଅନ୍ତର୍ଗତ ବାଲିପଦର ଭେଟନଇ ଅଞ୍ଚଳର ମୁକ୍ତ ମୃଗ ବିହାରର ଦୃଶ୍ୟ। ଗଞ୍ଜାମ ଜିଲ୍ଲାରେ ଦେଖାଦେଇଥିବା ଭୟଙ୍କର ମରୁଡ଼ି ସମୟ ପରେ ପରେ 1972 ବେଳକୁ ପ୍ରଥମ କରି ଏ ବନଖଣ୍ଡରେ ଦେଖାଦେଇଥିଲେ ଏ କୃଷ୍ଣସାର। ପରବର୍ତ୍ତୀ ସମୟରେ ଏଠାରେ ପ୍ରଚୁର ବୃଷ୍ଟିପାତ ହୋଇଥିଲା। ସ୍ଥାନୀୟ ଲୋକଙ୍କ ବିଶ୍ୱାସ, ଦେବଦୂତ ଭଳି ଏମାନଙ୍କ ଆବିର୍ଭାବରୁ ହିଁ ବୃଷ୍ଟିପାତ ସମ୍ଭବ ହୋଇଥିଲା। ତା ପରଠାରୁ ଲୋକଙ୍କ ପାଖରେ ଏମାନେ ହୋଇଗଲେ ବିଶ୍ୱାସର ଦେବଦୂତ। ଲୋକଙ୍କ ପାଖାପାଖି ଏବଂ ଜନବସତି ଅଞ୍ଚଳରେ ନିର୍ଭୟରେ ବିଚରଣ କଲେ। କେହି ମଧ୍ୟ ଏମାନଙ୍କ କ୍ଷତି ଚାହିଁଲେ ନାହିଁ, ଯାହାଦ୍ୱାରା ଏମାନଙ୍କ କ୍ରମଶଃ ବଂଶବୃଦ୍ଧି ଘଟିଲା। ଦକ୍ଷିଣ ଘୁମୁସର ବନଖଣ୍ଡରେ 1973 ପ୍ରଥମ କରି ହୋଇଥିବା କୃଷ୍ଣସାର ମୃଗ ଗଣନା ଅନୁସାରେ ଏମାନଙ୍କ ସଂଖ୍ୟା 523 ଆରମ୍ଭ ହୋଇ ଏବେ ଚଳିତ ବର୍ଷ ଗଣନାରେ ଏ ସଂଖ୍ୟା ପହଞ୍ଚିଛି 4483। ପୂର୍ବଜମାନଙ୍କଠାରୁ ଯାହା ଅନୁଭୂତି ଆମର, ଆଗରୁ ଆମର ଏଠି ବର୍ଷା ପ୍ରାୟ ହେଉନଥିଲା ବୋଲି କହିଲେ ଚଳେ। କିନ୍ତୁ ଯେତେବେଳେ ଏଇ ହରିଣମାନଙ୍କର ଆବିର୍ଭାବ ହେଲା ଏଠି, ଦେଖିବାକୁ ପାଇଲେ ଲୋକେ, ସେହି ସମୟରୁ ବର୍ଷା ପ୍ରାୟ ହୋଇଆସୁଛି। ସେହିଦିନଠାରୁ ହରିଣମାନଙ୍କ ପ୍ରତି ଲୋକମାନଙ୍କର ଗୋଟେ ଅଗାଢ ବିଶ୍ୱାସ ରହିଛି, ତେଣୁ ହରିଣମାନଙ୍କର କେହି କ୍ଷୟକ୍ଷତି କରନ୍ତି ନାହିଁ। 2018 ମସିହାରେ ଯେତିକି କୃଷ୍ଣସାର ମୃଗ ସ୍ଥିତି ଥିଲା, 2020 ମସିହାରେ ଗଣତି ହୋଇଥିଲା ଏବଂ ଚଳିତ ବର୍ଷ ମଧ୍ୟ ଗଣତି ହୋଇଛି। ତ 2020 ମସିହାରେ 4000 ପ୍ରାୟ 114 କୃଷ୍ଣସାର ମୃଗ ଆମ ବନଖଣ୍ଡରେ ଦେଖାଯାଇଥିଲା। ଚଳିତ ବର୍ଷ 4483 କୃଷ୍ଣସାର ମୃଗର ଗଣତି କରାଯାଇଛି। ସେଭଳି ଯଦି ଗଞ୍ଜାମ ଜିଲ୍ଲା କଥା କୁହାଯାଏ, ତାହେଲେ ଜିଲ୍ଲାରେ ଥିବା 3 ବନଖଣ୍ଡ ଯଥା ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡ, ଦକ୍ଷିଣ ଘୁମୁସର ବନଖଣ୍ଡ ଏବଂ ବ୍ରହ୍ମପୁର ବନଖଣ୍ଡରେ କୃଷ୍ଣସାର ମୃଗ ଦେଖାଯାଆନ୍ତି। 2018 ମୃଗ ଗଣନା ଅନୁସାରେ ଜିଲ୍ଲାରେ 4082 କୃଷ୍ଣସାର ଚିହ୍ନଟ ହୋଇଥିବା ବେଳେ ସେଥିରୁ ଦକ୍ଷିଣ ଘୁମୁସରରେ 2809, ଉତ୍ତର ଘୁମୁସରରେ 224 ଏବଂ ବ୍ରହ୍ମପୁର ବନଖଣ୍ଡରେ 1049 କୃଷ୍ଣସାର ରହିଥିଲେ। 2020 ମସିହାରେ ଦକ୍ଷିଣ ଘୁମୁସରରେ 4114, ଉତ୍ତର ଘୁମୁସରରେ 286, ବ୍ରହ୍ମପୁର ବନଖଣ୍ଡରେ 2475। ଏଭଳି ଭାବେ ସମୁଦାୟ ଜିଲ୍ଲାରେ 6875 କୃଷ୍ଣସାର ମୃଗ ରହିଥିଲେ। ଚଳିତ ବର୍ଷ ଫେବୃଆରୀ ମାସରେ ହୋଇଥିବା ଗଣନା ଅନୁସାରେ ଜିଲ୍ଲାରେ ମୋଟ 7358 ମଧ୍ୟରୁ ଦକ୍ଷିଣ ଘୁମୁସର ସର୍ବାଧିକ 4483, ବ୍ରହ୍ମପୁର ବନଖଣ୍ଡରେ 2574 ଏବଂ ଉତ୍ତର ଘୁମୁସର ବନଖଣ୍ଡରେ ସର୍ବନିମ୍ନ 301 କୃଷ୍ଣସାର ମୃଗ ରହିଛନ୍ତି। ମୋଟାମୋଟି ଭାବେ ଗତ 6 ବର୍ଷରେ ଓଡ଼ିଶାରେ କୃଷ୍ଣସାର ମୃଗଙ୍କ ସଂଖ୍ୟା ଦୁଇଗୁଣ ବଢ଼ିଛି ବୋଲି ମୁଖ୍ୟମନ୍ତ୍ରୀ ଟ୍ୱିଟ୍ ଯୋଗେ ସୂଚନା ଦେଇଥିଲେ। ଏହାର କାରଣ ହେଲା ସୁରକ୍ଷା ସଚେତନତା ଏବଂ ନିରନ୍ତର ଦାୟିତ୍ୱ। ଖାଦ୍ୟ ସୀମିତକୁ ଦୂରୀଭୂତ କରିବା ପାଇଁ ଆମେ ବିଭିନ୍ନ ଅଞ୍ଚଳରେ ତାଙ୍କର ଆବାସସ୍ଥଳୀରେ ମିଡ଼ୋ ଡେଭଲପମେଣ୍ଟ କରି କିପରି ପାଣି ଠିକ୍ ଭାବରେ ପାଇପାରିବେ, କିପରି ଭାବରେ ସଲ୍ଟ ଲିକ୍ ପାଇପାରିବେ ଏବଂ ଲୋକମାନଙ୍କୁ ସଚେତନ କରାଯିବ। ରୋଡ଼ରେ ରୋଡ଼ ବ୍ୟାରିଅର ଦିଆଯାଇଛି ଏବଂ ବିଭିନ୍ନ ପତ୍ରପତ୍ରିକା ମାଧ୍ୟମରେ ଗାଁ ସହର ଗାଁର ମାନଙ୍କରେ ମିଟିଂ କାର୍ଯ୍ୟକ୍ରମ କରାଯାଇଛି, VSS ମାନଙ୍କୁ ଏଥିରେ ସମ୍ପୃକ୍ତି କରାଯାଇଛି। ଏଥିରୁ ସବୁ କାରଣ ଯୋଗୁଁ କୃଷ୍ଣସାର ମୃଗଙ୍କର ସଂଖ୍ୟା ବହୁଳ ଭାବରେ ବୃଦ୍ଧି ପାଇବାରେ ଲାଗିଛି।
କୃଷ୍ଣ ସାରଙ୍କ ଖାଦ୍ୟ କହିଲେ ଘାସ ମୁଗ ବିରି ମାଣ୍ଡିଆ ଏବଂ ଚଣାଜାତୀୟ ଫସଲ। ଅନେକ ସମୟରେ ଏହି ମୃଗମାନେ ସ୍ଥାନୀୟ ଚାଷୀଙ୍କ ଫସଲ ଖାଇଥାନ୍ତି। କିଛି ଲୋକଙ୍କ ବିଶ୍ୱାସ ରହିଛି ଏମାନେ ଫସଲ ଖାଇଲେ ଫସଲ ଦ୍ୱିଗୁଣା ହୋଇଥାଏ। ଏହା ପଛରେ କାରଣ କ'ଣ ସେ ନେଇ ବିଶେଷଜ୍ଞମାନେ ମଧ୍ୟ ମତ ରଖିଛନ୍ତି। ଅନ୍ୟପକ୍ଷରେ ମୃଗ ଫସଲ ଖାଇଲେ ମଧ୍ୟ ଲୋକେ ଏମାନଙ୍କର କୌଣସି କ୍ଷତି ଘଟାନ୍ତି ନାହିଁ, ବରଂ ବନ ବିଭାଗ ପକ୍ଷରୁ ଚାଷୀଙ୍କ ଫସଲ କ୍ଷତି ଜନିତ ସହାୟତା ବ୍ୟବସ୍ଥା କରାଯାଉଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି। ଏହି ସମସ୍ୟାର ସମାଧାନ ପାଇଁ ଗତବର୍ଷଠାରୁ ଦକ୍ଷିଣ ଘୁମସୁରା ବନ ବିଭାଗ ପକ୍ଷରୁ ବୁଗୁଡ଼ା ପୋଲସରା ଏବଂ ଆସିକା ବନାଞ୍ଚଳରେ 26 ଏକର ଜମିରେ ଘାସ ମୁଗ ବିରି ମାଣ୍ଡିଆ ଏବଂ ଚଣାଜାତୀୟ ଫସଲ ଚାଷ ଆରମ୍ଭ ହୋଇଛି, ଯାହାକି କେବଳ ହରିଣମାନଙ୍କ ଖାଇବା ପାଇଁ। ଅଧିକାଂଶ ସମୟରେ ଖାଦ୍ୟ ଅନ୍ୱେଷଣରେ ଯାଇ ରାସ୍ତା ପାର ହେଉଥିବା ସମୟରେ ଗାଡ଼ି ଦୁର୍ଘଟଣାରେ ମୃଗଙ୍କ ମୃତ୍ୟୁ ହେଉଥିଲା। ଏବେ କିନ୍ତୁ ଆବଶ୍ୟକ ଖାଦ୍ୟ ମିଳୁଥିବାରୁ ମୃଗଙ୍କ ମୃତ୍ୟୁ ସଂଖ୍ୟା ହ୍ରାସ ପାଇଛି। କୃଷ୍ଣସାର ମୃଗ ଏହି ଅଞ୍ଚଳର ଗର୍ବ ଓ ଗୌରବ। ଯଦିଓ କୃଷ୍ଣସାର ମୃଗ ଆମ ଏହି ଅଞ୍ଚଳର ଚାଷୀଙ୍କର ଫସଲ କିଛି ଖାଇଯାଆନ୍ତି, କିନ୍ତୁ ବୈଜ୍ଞାନିକ ଦୃଷ୍ଟିକୋଣରୁ ଯଦି ଫସଲର ଉପର ଅଂଶଟା ବା କଳ ଅଂଶଟା ସେମାନେ ଖାଆନ୍ତି, ତାପରେ ସେଇ ଯେଉଁ ଜାଗାରୁ ଖାଇଥିବେ ସେମାନେ ସେଇଠୁ ପୁଣି ଅଲଗା ପତ୍ର କହଳିବ, ନୂଆ ପତ୍ର କେନା ହେଇକି କହଳିବ, ଯାହାଫଳରେ ଫସଲ ଉତ୍ପାଦନଟା ଅଧିକ ପରିମାଣରେ ହେବ ବୋଲି ଆମ ଚାଷୀଙ୍କର ବିଶ୍ୱାସ। କୃଷ୍ଣସାରର ସୁରକ୍ଷା ପାଇଁ ସରକାର ତ ବହୁତ ପଦକ୍ଷେପ ନେଇଛନ୍ତି, ତଥାପି ବିଭିନ୍ନ କାରଣରୁ କୃଷ୍ଣସାରମାନଙ୍କର ବହୁତ କ୍ଷତି ହେଉଛି। ଯେମିତିକି ରାସ୍ତା ପାର ସମୟରେ ଦୁର୍ଘଟଣାର ସେମାନେ ସମ୍ମୁଖୀନ ହେଉଛନ୍ତି, ଏବଂ ବୁଲା କୁକୁରଗୁଡ଼ିକ ସେମାନଙ୍କୁ ଆକ୍ରମଣ କରି ସେମାନ କୁକୁରମାନଙ୍କ ଯୋଗୁଁ ସେମାନଙ୍କର ପ୍ରାଣହାନି ଘଟୁଛି। ସରକାର କିଛି କରିଛନ୍ତି, ତଥାପି ସେତିକିରେ ସେମାନଙ୍କର ମୁଁ ଭାବୁଛି ଯଥେଷ୍ଟ ନୁହେଁ, ଯଦି ଅନ୍ୟ କିଛି ପଦକ୍ଷେପ ନେଇପାରନ୍ତେ ବୋଲି ଭଲ ହୁଅନ୍ତା। ଖାଦ୍ୟ ସମସ୍ୟାର ସମାଧାନ ବ୍ୟତୀତ ସ୍ୱତନ୍ତ୍ର ଚିକିତ୍ସା କେନ୍ଦ୍ର ଏବଂ ନିକଟବର୍ତ୍ତୀ ଗାଁର ଗୃହପାଳିତ ପଶୁଙ୍କ ପାଇଁ ଚିକିତ୍ସା ଶିବିରର ଆୟୋଜନ କରାଯାଉଛି, ଲୋକଙ୍କୁ ସଚେତନ କରାଯାଉଛି, ରାସ୍ତାକଡ଼ରେ ସୂଚନା ଫଳକ ମଧ୍ୟ ଲଗାଯାଇଛି। ଏହା ସହିତ ବନ ବିଭାଗ ଏବଂ ସ୍ଥାନୀୟ ଅଞ୍ଚଳବାସୀଙ୍କ ମିଳିତ ଉଦ୍ୟମରେ କୃଷ୍ଣସାର ମୃଗ ସୁରକ୍ଷା ସମିତି ମଧ୍ୟ ଗଠନ କରାଯାଇଛି, ଯାହାକି ମୃଗଙ୍କ ସୁରକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସମ୍ପୃକ୍ତ ସମିତିକୁ 2005 ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ପଟ୍ଟନାୟକ ପୁରସ୍କାର ଏବଂ ନଗଦ ଅର୍ଥରାଶି ପ୍ରଦାନ କରିଛନ୍ତି। କମିଟି ଗଠନ କରିବା ଫଳରେ ଆମର ଆହୁରି ସଂଖ୍ୟା 786 ଆହୁରି ବୃଦ୍ଧି ପାଇଥିଲା। ପ୍ରଥମ କରି 786 କାଉଣ୍ଟିଂ କରିଥିଲୁ ଆମ, ସେତିକିବେଳେ ଆମକୁ ଆୱାର୍ଡ଼ ମିଳିଥିଲା, ରାଜ୍ୟସ୍ତରୀୟ ଆୱାର୍ଡ଼ 50,000 ତା'ର ଆୱାର୍ଡ଼ ପାଇବା ପରେ ଆହୁରି ଆମର ମନୋବଳ ବଢ଼ିଥିଲା ଓ ତାକୁ ଧରି ଆହୁରି ଆମେ କାମ ଆଗେଇ ନେଇଥିଲୁ। ବର୍ତ୍ତମାନ 786 ବର୍ତ୍ତମାନ 7,000 ଉର୍ଦ୍ଧ୍ୱରେ ଆମେ ପହଞ୍ଚୁଛୁ। ସ୍ଥାନୀୟ ଅଞ୍ଚଳବାସୀଙ୍କ ଭଲ ପାଇବା ଏବଂ ବନ ବିଭାଗର ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ହିଁ ଏମାନଙ୍କ ବଂଶ ବୃଦ୍ଧିର ଆଉ ଏକ କାରଣ ବୋଲି କୁହାଯାଇପାରିବ। ବେଳେବେଳେ କିଛି କାରଣ ମୃଗଙ୍କ ସୁରକ୍ଷା ଉପରେ ସମସ୍ୟା ଉଠିଆ ହୋଇଥାଏ, କାରଣ ଭୂମି ସଙ୍କୁଚିତ ହୋଇଛି, ଫଳରେ ସ୍ଥାନୀୟ ଲୋକେ ଏବଂ ବନ ବିଭାଗର ସବୁ କାର୍ଯ୍ୟକାରିତା ଓ ଅଞ୍ଚଳବାସୀଙ୍କ ନିଃସ୍ୱାର୍ଥପର ମନୋଭାବରେ ଆଘାତ ସୃଷ୍ଟି ହୋଇଛି। ବାହାରୁ ପର୍ଯ୍ୟଟକ ଆସନ୍ତି, କିନ୍ତୁ ସେମାନଙ୍କ ପାଇଁ ଆନୁଷଙ୍ଗିକ ସୁବିଧା ଉପଲବ୍ଧ ହୋଇପାରିନାହିଁ। ଏଠି କିଛି ଲୋକ, ମୁଷ୍ଟିମେୟ ଲୋକ କିଛି ଜାଗା କିଣି ସେଇଟାକୁ ବାଉଣ୍ଡ୍ରି କରି ରଖିବା ଦ୍ୱାରା ହରିଣମାନଙ୍କୁ, ହରିଣମାନଙ୍କର ଯିବା ଆସିବାରେ, ବୁଲାବୁଲି କରିବାରେ, ଚରାବୁଲା କରିବାରେ ସେମାନେ ବହୁତ କ୍ଷତି ହେଉଛି। ତେଣୁ ହରିଣମାନେ ଏଠି ଯିବା ପାଇଁ, ଏଠୁ ଯିବା ପାଇଁ ବାହାରିଲେଣି। ପଶ୍ଚିମବଙ୍ଗାଳରୁ ବହୁତ ପର୍ଯ୍ୟଟକ ଆସୁଛନ୍ତି, ତାଙ୍କର ପ୍ରଥମେ ପ୍ରୋବ୍ଲେମ୍ ହେଉଛି ରହିବା, ଖାଇବା, ବୁଲିବା, ଏସବୁ ଟିକେ ପ୍ରୋବ୍ଲେମ୍ ହେଉଛି। ବର୍ତ୍ତମାନ ସେଇଟାର ଯଦି ରାଜ୍ୟ ସରକାର ତା'ର ରହିବା ପାଇଁ ବଙ୍ଗଳା ଫଙ୍ଗଳା କ'ଣ ଯଦି କରିଦେଇଥାନ୍ତେ, ଗେଷ୍ଟ ହାଉସ୍ ଫେଷ୍ଟ ହାଉସ୍, ବୋଲେ ସେମାନଙ୍କର ସୁବିଧାଟା ହୋଇଥାନ୍ତା। ଲୋକଙ୍କ ସହିତ ମିଶି ମୃଗଙ୍କ ସୁରକ୍ଷା ପାଇଁ ବନ ବିଭାଗ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଯାଉଛି। ଯଦି କିଛି ଅସାମାଜିକ ବ୍ୟକ୍ତିମାନେ କୃଷ୍ଣସାରଙ୍କ ପାଇଁ ନକାରାତ୍ମକ ଚିନ୍ତାଧାରା ପୋଷଣ କରନ୍ତି, ତାହେଲେ ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି। ଛୋଟ ବୟସରୁ ହିଁ ଆମେ ଦେଖିଆସୁଛୁ ଆମ ଅଞ୍ଚଳବାସୀ କୌଣସି କୃଷ୍ଣସାର ମୃଗକୁ ମାରନ୍ତି ନାହିଁ, ଆଉ ସେମାନଙ୍କ ରକ୍ଷଣାବେକ୍ଷଣ ଦାୟିତ୍ୱ ବି ଲୋକଙ୍କର ରହିଛି, ଆଉ ଛୋଟ ପିଲାମାନଙ୍କୁ ଧରି ପୋଷିବା ପାଇଁ ମଧ୍ୟ ସେମାନେ ଭୟଭ୍ରାନ୍ତି ରହିଛି, କାଳେ ସେମାନେ ଅସୁବିଧାରେ ପଡ଼ି, ପରିବାର ଲୋକ ଅସୁବିଧାରେ ପଡ଼ିବ ସେମାନଙ୍କୁ ମାରିଲେ। ଲୋକମାନଙ୍କର ଖାଦ୍ୟ କିପରି ନଷ୍ଟ, ଲୋକମାନଙ୍କର ଚାଷ ଜମି ସେ କିପରି ନଷ୍ଟ ନକରେ, ସେଥିପାଇଁ ଲୋକମାନଙ୍କୁ ଆମେ
ମିଶି ତାଙ୍କର ଚାଷ ଯାହା ନଷ୍ଟ ହେଉଛି ତାକୁ କିପରି ଭାବରେ ଭରଣା ପୋଷଣ କରାଯିବ, କମ୍ପେନ୍ସେସନ୍ ଦିଆଯିବ, ଆଉ ଆଗାମୀ ଦିନମାନଙ୍କରେ ମଧ୍ୟ ତାଙ୍କର ବନ ବିଭାଗ ପ୍ରତି ଯେଉଁ ବିତସ୍ପୃହ ଭାବ ଥିଲା ସେ ଭାବ ଆଉ ନାହିଁ। ସେମାନେ ଆମ ସହିତ ମିଶି ସହଯୋଗ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନମାନଙ୍କରେ ଏକ ସଂଖ୍ୟା ବୃଦ୍ଧି ଘଟିବ ଏବଂ ଏକ ସହବସ୍ଥାନର ବାତାବରଣ ସୃଷ୍ଟି ହେବ। ଯଦି କେବଳ ଦକ୍ଷିଣ ଘୁମସର ବନଖଣ୍ଡ କଥା କୁହାଯାଏ, ତାହେଲେ ଗଞ୍ଜାମ ଜିଲ୍ଲାର ଦକ୍ଷିଣ ଘୁମସର ବନଖଣ୍ଡ କୃଷ୍ଣସାର ମୃଗଙ୍କ ସୁରକ୍ଷା କ୍ଷେତ୍ରରେ ରାଜ୍ୟ ପାଇଁ ଏକ ଉଦାହରଣ ପାଲଟିଛି। ଦକ୍ଷିଣ ଘୁମସର ବନଖଣ୍ଡର ମୃଗ ଗଣନା ଅନୁସାରେ 1973 523, 1986 472, 1980 485, 1994 882, 1998 511, 2004 786, 2006 1101, 2008 1772, 2008 1672, 2010 2181, 2011 1533, 2015 2618, 2018 2809, 2020 4114 ରୁ ବୃଦ୍ଧି ପାଇ ଚଳିତ ବର୍ଷ 2021 ଗଣନାରେ ସର୍ବାଧିକ 4483 କୃଷ୍ଣସାର ମୃଗ ରହିଛନ୍ତି। ଏହା ଥିଲା ଗଞ୍ଜାମର ଗୌରବ କୁହାଯାଉଥିବା କୃଷ୍ଣସାର ମୃଗଙ୍କ ଜୀବନଶୈଳୀ ଏବଂ ଆବାସ ସ୍ଥଳକୁ ନେଇ ରିପୋର୍ଟ। ଭଞ୍ଜନଗରରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।